ଯଦି ଆମ ଛଡା ଆଉ କିଏ ଏଠି ଅଛ ତାହେଲେ ଆମ ଡିଭାଇସ ରେ ଆକ୍ଟିଭେଟ୍ ହୁଅ। ଏ ଡିଭାଇସ ଦ୍ୱାରା ଆମେ ଜଣାଅ। ପୁରା ପାଖକୁ ଆସିଲେ ଏଇଟା ରେଡ୍ ଫୁଲ୍ ହେଇଯିବ। ଯିଏ ବି ଅଛ ଏ ଡିଭାଇସ ପାଖକୁ ଆସ। ଏଇଠି ଏଇଠି ତ ହେ ଗାଇସ୍, ଜୟ ଜଗନ୍ନାଥ, ୱେଲକମ୍ ବ୍ୟାକ୍ ଟୁ ଆवर ଚ୍ୟାନେଲ ଠାକୁର ବ୍ଲଗ୍ସ। ତ ଆମେ ବର୍ତ୍ତମାନ ଅଛୁ ଗୋଟେ ମଶାଣି ପାଖରେ ହେଲା, ଦେଖିପାରୁଥିବେ ଗୋଟେ ମଶାଣି ପାଖରେ। ଆଉ ଆଜି ହିଁ ଆମର ଗୋଟେ ଡିଭାଇସ ରିସିଭ୍ ହେଇଛି ଯାହାର ନାଁ ହଉଛି EMF ମେସିନ୍ ହେଲା, ଯୋଉଥିରେ କି ସବୁ ଇଲେକ୍ଟ୍ରୋନିକ୍ସ ର ଡିଟେକ୍ଟ ଦେଖା ସେପଟେ ଦେଖା। ହଁ, ସବୁ ଇଲେକ୍ଟ୍ରୋନିକ୍ସ ର ଡିଟେକ୍ଟ କରେ ହେଲା, ରେଡିଏସନ କୁ ଡିଟେକ୍ଟ କରେ। ତା ବାଦ ଇଲେକ୍ଟ୍ରୋନିକ୍ସ ର ଯୋଉ ନେଗେଟିଭ ଏନର୍ଜି ସ୍ପିରିଟ ସବୁ ଏଟା ବି ଡିଟେକ୍ଟ କରିପାରିବ ହେଲା କି। ଏଟା ତ ଜାଣିଥିବେ, ୟୁଜ କରୁଛନ୍ତି ବହୁତ ୟୁଟ୍ୟୁବର୍ସ ୟୁଜ କରୁଛନ୍ତି, ଜାଣିଥିବେ। ତ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା ସେଠିକି। ଆଉ ଆମର ଯୋଉ ଆପ୍ ସବୁ ଅଛି, ଘୋଷ ଡିଟେକ୍ଟେଡ ଆପ୍ ଅଛି 3-4ଟା ଅଛି, ଆମେ ସବୁ ତାକୁ ଚେକ୍ ଡାଉନଲୋଡ କରିବା କରି ରଖିଛୁ। ତାକୁ ଆଜି ଚେକ୍ କରିବା, ଦେଖିବା ଫେକ୍ କି ଦେଖିବା ରିଅଲ କେମିତି କଣ ଦେଖିବା। ଆଉ ଆମ ପାଖେ ତ ମେସିନ୍ ଅଛି, ଜଣା ପଡିଯିବ ହେଲା, ଠିକ ଅଛି। ତ ଫାଷ୍ଟ ଆମେ ମଶାଣି ଉପରକୁ ଯିବା, ଠିକ ଅଛି। ମଶାଣି ଉପରକୁ ଯାଇକି ଆପ୍ ମାଧ୍ୟମରେ ଦେଖିବା। ଯଦି ଆପ୍ ସିଗ୍ନାଲ ଆସୁନି, ଆଉ ଆମର ଡିଭାଇସ ଲଗେଇବା। ଯଦି ଡିଭାଇସ ସିଗ୍ନାଲ ଆସିଗଲା ତ ଜାଣିବା ଯେ କିଛିଟା ଅଛି। ତ ଲେଟ୍ସ ଗୋ, ଆସୁଯିବ। ସିଗ୍ନାଲ ଟା ଅନ୍ କରେ। କାଦୁଅ ନା ଏଇଟା ସୁମନ, ମାନେ କୋଉ ମାନେ ପୁରୁଣା ମଶାଣି ନା ନୂଆ ମଶାଣି ନା କୋଉ ମଶାଣି? ପୁରୁଣା ମଶାଣି ନା। ଜଳା ହେଇଛି ଏଠି। ତ ରିଡ୍ ଏଇନେ କିଛି ଆସୁନି ହେଲା, ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲୋକ ଦେଖିଲେ କଣ କହିବେ କହିଲୁ? କଣ କହିବି? କଣ ଆଇଛନ୍ତି ପୂଜା ପାଠ କରିବାକୁ? ଏଠି ମେସିନ ଟା ରହିଲେ ଆମେ ଟିକେ ଦୂରକୁ ପଳେଇବା, ମେସିନ ଟା ରଖିକି ହେଲା। ମେସିନ୍ ଟା ରଖି ନହେଲେ ପଳେଇ ସେଇଠି ଥୋଇ। ସିଗ୍ନାଲ ଆସିଲା ଦେଖିଲ, ଏଇଠି ମେସିନ ଟା ରଖିଲେ ଜଣା ପଡିବ। ଠିକ ଅଛି, ଜଣା ପଡିବ କି? ଦୂରକୁ ପଳେଇବା, ଆମେ ରୋଡ ଉପରକୁ ପଳେଇବା, ଠିକ ରୋଡ ଅଛି। ଫୋଟ ଅଧିକା ବାହାରିବ ଭୂତ ଆଜି, ଖାଇବ। ଦେଖିବା ଯାହା ହବ ହେଲା, ଟ୍ରାଏ କରିବା। ଯଦି ଆମର ମେସିନ ଆମର ରିଡ୍ ଦଉଛି, ତାହେଲେ ଆମେ ଜାଣିବା ଯେ କିଛିଟା ଆକ୍ଟିଭିଟି ଏଠି ହଉଛି ହେଲା। ଭୂତ ନାହିଁ, ଯାଇଛି। ତ ଫାଷ୍ଟ ମୋବାଇଲ ଟା ଦେଖି ଅନ୍ କରୁଛୁ। ଏଇଟା ଗୋଟେ ହଉଛି ଆମର ପ୍ଲେ ଷ୍ଟୋରରେ ମିଳିଯିବ, ଏ ସବୁ ଘୋଷ ଡିଟେକ୍ଟର ଆପ୍। ଦେଖିବା ଏଇଟା ୟୁଜ କରିବା। ମୁଁ ତାକୁ ମାନେନି, ତ ୟୁଜ କରିବା, ଦେଖିବା ଏଇଟା ଫେକ୍ କି ରିଅଲ। ତ ଫାଷ୍ଟ ସ୍କାନର କୁ ଅନ୍ କରିଦବା। ଆ ଧୀରେ ବି EMF ସେନ୍ସର ଅଛି, EVP ସେନ୍ସର ଅଛି ହେଲା, ସବୁ ଅଛି। ତାକୁ ସବୁ ଆକ୍ଟିଭେଟ କରିଦବା। ସେଇଟାକୁ ଜଣେ ନୋଟିସ କରିଥାଉ ହେଲା, ସେ ଲାଇଟ୍ ଟାକୁ। ଏଇ ଲାଇଟ୍ ଟାକୁ ସମସ୍ତେ ନୋଟିସ କରିଥିବ, ଏଇ ଲାଇଟ୍ ଟାକୁ, ଠିକ ଅଛି। ଦେଖେଇଦେ, ଏଇ ଲାଇଟ୍ ଟା ଜଳିବ ମାନେ ଆକ୍ଟିଭିଟି ହଉଛି କିଛିଟା। ଏଇଠି ଗୋଟେ ସିଗ୍ନାଲ ଦେଖେଇଲା, ଦେଖ କଥା ହଉଛି। ଏଇପଟେ ଗୋଟେ ସିଗ୍ନାଲ ଦେଖେଇଲା। ମୋର କଣ ଦେଖୁନି ବେ? ଦେଖିଲା ମୋର ଦେଖିଲା ଏଠି। ହଁ, ଦିଟା ଫୋନରେ ଅଲଗା ଅଲଗା ଆପ ରେ ଚାଲିଛି। ସେଇଟାକୁ ଜଣେ ନୋଟିସ କରିଥାଉ ହେଲା। ସୁମନ, ଏଇଟାକୁ ନୋଟିସ କରିଥା। ତୁ ଆମର ଏଇଟାକୁ ଅନେଇଥା। ଦେଖ ଏଥିରେ କେମିତି ସାଉଣ୍ଡ ହଉଛି। ଏଟା ସାଉଣ୍ଡ ଯୋଉ ଲାଇଟିଂ ହବ ନା। ମତେ ଏପଟେ ଶୋ କରୁଛି। ମତେ ବି ସେଇପଟେ ଶୋ କରୁଛି ବେ, ବାଁ ପଟେ। ଏଇପଟେ ହିଁ ଶୋ କରୁଛି। ହଁ, ବାଁ ପଟେ ଶୋ କରୁଛି। ବାଁ ପଟେ ଶୋ କରୁଛି, ଏଇପଟେ। ମତେ ଏଇଠି ହିଁ ଶୋ କରୁଛି। ମଶାଣି ତ ଏପଟେ, ସେପଟେ ଶୋ କରୁଛି। ଭୂତ ଯାଇଛି ବୁଲିବାକୁ ନା। ପାଖକୁ ଆଇଲା, ଗାଇସ୍ ପାଖକୁ ଆଇଲା ମୋର। ତତେ ଶୋ କରୁଛି ଏଇଟା? ହଁ, ଏଇଟା ଫେକ୍ କି ରିଅଲ ମୁଁ ଜାଣିନି। ଏଇପଟେ ଏଇପଟେ ଦେଖଉଛି ତ। ମୋର ବୁଲିଲା ଏପଟୁ, ସେଇଠି ସେମ୍ ଦେଖଉଛି। ସେଇଟା ଚେକ୍ କର। ସେମ୍ ଦେଖଉଛି।
ନା ମୋର ଏଇଠି ହିଁ ଅଛି। ପାଖକୁ ଆଇଲା ମୋର ଗାଇସ୍, ପୁରା ଦେଖ ଦେଖ ପାଖାପାଖି ହେଇଗଲାଣି ଆମର। ମୋର ବି ଦେଖଉଛି। ଆମର ଏଇଠି ପୁରା ପାଖାପାଖି। ଦେଖ ମୋର ବି ଦେଖଉଛି। ଏଇଠି ପାଖକୁ ଆସିଲା, ପାଖକୁ ଆସିଲା। ଏଇଠି ଦେଖ ରେଡ୍ କଲର ଡଟ୍ ଏଇଠି ଗୋଟେ ଶୋ କରୁଛି, ଦେଖାଯାଉଛି। ହଁ ରେଡ୍ କଲର ସୋ କରୁଛି। ଏଇଠି ଗୋଟେ ନା ଦେଖ ଗୋଟେ ଛାଇ ଭଳିଆ ଦେଖାଯାଉଛି ଦେଖ। ହଁ ରେ ଏଇଠି ଆଇଛି ହଁ ରେ। ହେଲା, ଯୋଉଟା କି ଫେକ୍, ଯୋଉଟା କି ଏଇଟା ଭାଇ ପ୍ରପର ଫେକ୍। ଏଇଟା ତ ଭାଇ ଫେକ୍, ଏଇଟା ରଖିଦିଅ। ଘୋଷ୍ଟ ଦେଖଉଛି। ଏଇଟା ହିଁ ଦେଖଉଛି ପାଖରେ। ତ ଯେହେତୁ ଆଗରେ ଆରେ ସବୁ ସେଇଟା ଅଛି, ଦେଖୁଥା ବେ। ବିଲ ଫିଲ ଅଛି, ବର୍ଷା ଲାଇଟ୍ ଦିନ ଫାଇଟ୍ ପାଣି ପଶି ଯାଇଛି ହେଲା କି। ଦେଖେ ଧଇଲ ଏଇଟା, ଯେହେତୁ ବିଲ ପାଣି ଫାଣି ପଶିଯାଇଛି ତ ରିଡିଙ୍ଗ ସେପଟେ ଦେଖେଇଲେ ବି ଆମେ ଯାଇପାରିବୁନି। ଯାଇପାରିବାନି ସେପଟୁ, ପାଣି ତ ବିଲରେ ପୁରା ପାଣି ଫୁଲ କାଦୁଅ ପଶିଛି ପୁରା ଆଉ। ତ ଆମେ ଦେଖିବା ମଶାଣି ଲାଷ୍ଟ ଟ୍ରାଏ କରିବା, ରିକ୍ୱେଷ୍ଟ କରିବା। ଆଉ ଗୋଟେ ଆପ୍ ଥିଲା ନା କାହା ପାଖରେ ଦେଖି, ଆଉ ଗୋଟେ ତୋର ସେକେଣ୍ଡ ଆପ୍ ଥିଲା ଦେଖି। ଆଉ ଗୋଟେ ଅଛି ଯେ ତୋ ମୋବାଇଲ ବୋଧେ ଆଉ ଗୋଟେ ଥିଲା। ସେଟା ଚାଲୁନି। ହୁଁ। ଏଇଟା ଏଇଟା ଆଉ ଗୋଟେ, ସେଇଟା ବନ୍ଦ କରିଦେ। ଥାଉ, ଚାଲୁନି ଯଦି ବନ୍ଦ କରିଦେ। ନା ବେ ଚାଲିଥିଲା ଆଉ ଟିକେ ପରେ ବା। ଏଇଠି ଆର କିଛି ଏମିତି ଅଛି, ଦେଖେ ଡେଲି ଦେଖେ ତୋ ଭୂତ ହେଇଯିବୁ ଏମିତି। ମତେ ଟିକେ ଭୂତ କରୁନୁ ଟିକେ, ମତେ ଟିକେ ଭୂତ କରେ। ହେଇଗଲୁ। ଆର ସେଇଠି ସବୁ ସ୍କାନର ଅଛି ହେଲା, EMP ମେସିନ ଟା ଏପଟେ ଅଛି। ଆଉ ଦେଖ ଅଲଗା ଷ୍ଟାର୍ଟ ଅଲଗା ହେଲା ବେଟା। ଜିନିଷ ର ଅଛି ଷ୍ଟାର୍ଟ ହେଲା। ହେଲା। ଷ୍ଟାର୍ଟ ହେଲା ଏଇଟା। ଆଉ ଦିଟା ଏକାଳେ ଦିଟା ଇଏ ହଉଛି, ଏଇଟା ଦେଖିବା କାହାର ଆସିଗଲା। କୋଉଟା ରିଅଲ। ଏଇ ମତେ ଗୋଟେ ଶୋ କଲା। ସୁମନ ପାଖରେ, ତମରି ପାଖରେ ବି। ସେ ଲାଇଟ୍ ଟାକୁ କି ନୋଟିସ କରୁଛ ନା କରୁନ? ସେ ଜଳୁନି। ମାନେ ହେ ଦେଖିଲା ଆଗରେ ଦେଖିଲା ଏଇଠି। ଆମେ ଏଥିରେ ଆନ୍ସର ବି କରିପାରିବା। ଦେଖି ଏଇଟା ଧରିଲ, ଓ ଆଗରେ ଅଛି ନା। ଆସ୍କ ଏ କ୍ୱେଶ୍ଚିନ୍, ହ୍ୱାଟ ଇଜ ୟୋର ନେମ୍ ପଚାରିବା ହେଲା। ହ୍ୱାଟ ଇଜ ୟୋର ନେମ୍। କଣ ଗୋଟେ ମେସେଜ କଲା ବେ। ଆଉ ଏଇଟା କଣ ଚାଇନିଜ ୱାର୍ଡରେ କଣ ଲେଖୁଛି? ମ୍ୟାଥ୍ meaning but my friends are call me mad max। ମ୍ୟାଡ୍ ମ୍ୟାକ୍ସ। ଭୂତ ନାଁ ହଉଛି ମ୍ୟାଡ୍ ମ୍ୟାକ୍ସ। ଷ୍ଟ୍ରେଞ୍ଜର ଥିଙ୍ଗସ୍ ବୋଧେ ବାହାରିକି ପଳେଇ ଆସିଛି ଆଉ। ମାନେ ଏଟା କଣ ୟୁଏସଏ ନା ଜାପାନିଜ ନା ଏଇଟା? ଏଇଟା ଭାଇ ସେଟା ମତେ କାହିଁ ଜଳୁନି। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବା। ଆର୍ ୟୁ ମେଲ୍ ଅର୍ ଫିମେଲ୍? ମେଲ୍ ହେଲେ ଆମେ ସାଙ୍ଗେ ମଦ ପିଇବୁ ଆଉ। ଏଇ ଆମର ପୁରା ଆଗରେ ଅଛି, ଏଇ ଆଗରେ ଅଛି, ପୁରା ମଶାଣି ଆଡେ ଦେଖଉଛି। ମ୍ୟାନ୍ ହ୍ୱାଟ୍ ଆର୍ ୟୁ? I am obviously a man. What are you getting at? Man, you। ଆଉ ଗୋଟେ କଣ ପଚାରିବା? କଣ? Are you good or evil? ସିଏ ଇବିଲି ଭଲ କହିବେ ଭୂତ କି? ନା ଖରାପ ଭୂତ? ସେ କହିବ ମୁଁ ଭଲ ଆଉ, ସମସ୍ତେ ଭଲ ଆଉ, ସେ କହିବ ଭଲ। ଟାଇପ କଲା, ପୁଣି ଟାଇପ କଲା। ଗୁଡ୍ ବୟ ଲେଖିଲା, ଗୁଡ୍ ବୟ। Depends on you ask, ମାନେ ତମ ଉପରେ ଡିପେଣ୍ଡ କରେ ତମେ କେମିତି ପ୍ରଶ୍ନ ପଚାରୁଛ। ଠିକ ଅଛି ଭାଇ। ଜଳୁନି କଣ ବେ? ଆମର EMF ମେସିନ ଏପର୍ଯ୍ୟନ୍ତ ଆମର ଆକ୍ଟିଭେଟ ହେଇନି ଏପର୍ଯ୍ୟନ୍ତ କିଛି ହେଲା। ଜଳୁନି କିଛି। ଆପ୍ ବେକାର ଅଲଗା ହଉଛି। ଜାଗା ଅଲଗା ଜାଗା ଯିବା ଗୋଟେ। ଲୋକେସନ ଚେଞ୍ଜ କରିଥାନ୍ତେ ଲୋକେସନ ଯେ, ଚେଞ୍ଜ କରିବା। ବର୍ଷା ଦିନ, ବର୍ଷା ବି ଆସ୍ତେ ଆସ୍ତେ ପକେଇଲାଣି। ଲୋକେସନ ଦେଖିବା ଚେଞ୍ଜ କରିବା। ଆମର କାହା ମୋବାଇଲ? ତୋ ମୋବାଇଲ। ତ ଆମେ ପଚାରିବା ହେଲା, ବର୍ଷାରେ ତ ଆଗରୁ ଯାହାହେଲେ ବି ଲୋକମାନେ ପୋଡା ହଉଛନ୍ତି ନା କଣ? ପୋଡା ତ ହଉଛନ୍ତି। ଆମର ରେଗୁଲାର ଏଠି ପୋଡା ହୁଏ ନା କେମିତି କଣ ପୋଡା ହୁଏ?
ରେଗୁଲାର ଆମ ରୋଡକୁ ଯିବା ଆମର ମଶାଣି ବାବୁ ସେଠି ଦମଦାର ଭୂତ ଟିକେ ଦରକାର। ନାଇଁ ଏଇଠି ଆମେ କ୍ୱେଶ୍ଚିନ୍ ରିକ୍ୱେଷ୍ଟ କରିବା ଯଦି କିଏ ଅଛନ୍ତି ତାହେଲେ ଆମର ସେ ମେସିନ୍ ଦ୍ୱାରା ଆକ୍ଟିଭେଟ୍ କଲେ ଆମେ ଜାଣିପାରିବା ଯେ କିଏ ଅଛନ୍ତି ହେଲା। ଏଇଟା ଟିକେ ଜୁମ୍ କରିବ ହେଲା ଏଇ ଜାଗାକୁ ଲାଇଟ୍ ଟର୍ଚ୍ଚ ମାରିଥା। ଯଦି ଆମ ଛଡ଼ା ଆଉ କିଏ ଅଛନ୍ତି ତାହେଲେ ଆମ ମେସିନ୍ ଦ୍ୱାରା ଆକ୍ଟିଭେଟ୍ ହୁଅନ୍ତୁ ଆଉ ଆମକୁ ଜଣାନ୍ତୁ। ଯଦି ଆପଣ ଆମ ମେସିନରେ ରିଡ୍ ଦେଇଦେବେ ତାହେଲେ ଆମେ ସିଓର ହେଇଯିବୁ ଯେ ଆପଣ ଏଠି ଅଛନ୍ତି ବୋଲି। ଯଦି କିଏ ଅଛନ୍ତି ଆମ ଛଡ଼ା ମେସିନଟା ଏପଟଟା ମୁହଁ କଲେ ଲାଇଟଟା ଦେଖାଯାନ୍ତା ବେ। ଯଦି ଆମ ଛଡ଼ା ଆଉ କିଏ ଅଛନ୍ତି ତାହେଲେ ମେସିନ୍ ଦ୍ୱାରା ଆକ୍ଟିଭେଟ୍ ହୁଅନ୍ତୁ, ମେସିନରେ ରିଡ୍ ଦିଅନ୍ତୁ ଯେମିତି ଆମେ ଜାଣିପାରିବୁ ଯେ ଆମ ଛଡ଼ା କିଏ ଅଛନ୍ତି ବୋଲି। ବେତାଳ ଯଦି ନା ଗୋଟେ ବାହାରିବ ସେ ଗଛରୁ ଡେଇଁବ ଯଦି ବେତାଳ କଣ କରିବା? ସିଏ ତମକୁ କାନ୍ଦିରେ ପକେଇ ବୁଲିବ। ସତରେ ଯଦି ନା ବାହାରିଯିବ ନାଇଁ ଭୂତ ଆମ ଗୋଟେ ଭିତରୁ ଠିକ ନାଇଁ ଆମ ମେସିନଟା ଭିତରେ ଅଛି ନା ତ ଆମ ଭିତରୁ ଯାହା କିଛି ଫରକ ପଡୁନି। ସତରେ ଯଦି ଭୂତ ବାହାରିବ ନା ଗୋଟେ ଗୋଡେଇବ ଆମର ମେସିନ ରିଡ୍ ଦେଇଦେଲେ ଆମେ ଜାଣିପାରିବା ନା ସତରେ କି ମିଛରେ ବୋଲି। ଚାଲ ଅଲଗା ଆଉ ଜାଗା ଯିବା। ସାଉଣ୍ଡ ଲାଗେ ସାଉଣ୍ଡ ଏପଟେ ହଉଛି ଏପଟେ ଏଇପଟେ ସାଉଣ୍ଡ ହଉଛି। ନା ନା ଏଇଠୁ ଗୋଟେ ମତେ ଗୋଟେ ସାଉଣ୍ଡ ଆସିଲା। ବାହାରିଲା କିରେ ଆଉ ମେସିନ ଟାକୁ ଜୁମ୍ କରିଥା ହେଲା। ଯଦି ଆମ ଛଡା ଆଉ କିଏ ଅଛନ୍ତି ତାହେଲେ ମେସିନ ଦ୍ୱାରା ଟିକେ ଆକ୍ଟିଭେଟ ହୁଅନ୍ତୁ ଦୟାକରି। ମେସିନରେ ସିଗ୍ନାଲ ଦେଲେ ଆମେ ଜାଣିବୁ ଯେ ଆପଣ ଅଛନ୍ତି ବୋଲି ଏଠି ଆମ ଛଡା। ସାଇଡରେ ପୋଖରୀଟା ଅଛି। ଏଇ ରୋଡ ଟା ରାତିରେ କିଏ ଯିବା ଆସିବା କରନ୍ତିନି ନା ଆଁ ଭାଇ ସାହାବ ସେପଟେ ଲୋକ ଦେଖିଲେ ଭାବୁଥିବ ମଶାଣିରେ ଆଜି କିଏ ବୁଲୁଛି କିରେ ସେ ଗାଁ ଲୋକ ଦେଖିଲେ ଭାବୁଥିବେ ତ କିଛି ଆକ୍ଟିଭିଟି ହଉନି ନା କଣ କରିବା ଲୋକେସନ ଚେଞ୍ଜ କରିବା। ଲୋକେସନ ଚେଞ୍ଜ କରିଦବ ଆମ ସେପଟୁ ପଳେଇ ଚାଲ। ତମର ସେପଟେ ବାଟ ଅଛି ମଶାଣି କି? ହଁ ତମ ଗାଁ ରୋଡ ମଶାଣି ସାଇଡରେ ମଶାଣି ବା ନା ନା ସେଇଟା ଏଇ ନୁହଁ। ଯେମିତି ରୋଡ ସାଇଡରେ ହଁ ଆଉ କଣ? ସିଏ କଣ ପାଇଁ କହୁଛି ଜାଣିଛୁଟି ଆମ ଆଡେ ଯିବା ତାକୁ ଏକୁଟିଆ ଯିବାକୁ ଏଇନା ରାତି 12ଟା ବାଜିଲାଣି। ଆରେ ମତେ ଏକୁଟିଆ ଭୂତ ଯିବାକୁ ଦେଖିବ ଛାଡି ଦେଇକି ଆସିବ ଖୋଲା କଥା ଆକୁ ଯିବାକୁ ଡର ମାଡିବ ହେଲା। ଯିଏ ଡର ମାଡିବ ସେ ଆମ ଆଡିକି ଗଲେ କଣ ସୁଟ ହବ ଆରେ ସୁଟ ଆଉ ହବ ତାକୁ ଘରେ ଆମେ ମତେ ଛାଡି ଛାଡିକି ଦେଇକି ପଳେଇ ଆସିବ ଆମେ ଆସିବୁ ମୁଁ ଗୋଟେ ଖାଇକି ଶୋଇପଡିବି। କେମିତି ଗାଡି ତ ସର୍ଟେଜ ଅଛି ଆମ ପାଖରେ ସେଥିପାଇଁ ତ ଏତେ କଥା। ଗାଡି ଆମ କୁଣ୍ଡ ଭାଇ ଗାଡି ନାଇଁ ଏଠି କିଛି ହଉନି ତ ଧର ଟିକେ ପାଖକୁ ଆସ ଯିବା। ମୋବାଇଲ ପାଖକୁ ନେଲେ ତ ସେ ଅଟୋମେଟିକ ସିଗ୍ନାଲ ଦବ ମୋବାଇଲ ପାଖକୁ ନେନା ତୁ ଯା ନା। ମୋବାଇଲ ନେଲେ ହିଁ ସେ ସିଗ୍ନାଲ ଦବ ଦେଖି। ଏଟା ଲାଷ୍ଟ ଟ୍ରାଏ ମୋବାଇଲ ଦୂରକୁ ନେଇଯା। ଯଦି ଆମ ଛଡା ଆଉ କିଏ ଅଛନ୍ତି ତାହେଲେ ଏ ମିଟର ଦ୍ଵାରା ଆମକୁ ସିଗ୍ନାଲ ଦିଅନ୍ତୁ। ସିଗ୍ନାଲ ଦିଅନ୍ତୁ ଆମେ ତମକୁ ଜଲ୍ଦି ଜଲ୍ଦି ଦେଖିକି ପଳେଇବୁ। ଭୋକ ଆମେ କିଛି ଲାଗିଲାଣି ଆପଣଙ୍କୁ ହଇରାଣ କରିବାକୁ ଆସିନୁ ଆମେ ଆମ ଜଷ୍ଟ ଗୋଟେ ଘୋଷ୍ଟ ହଣ୍ଟେଡ କାମରେ ଆସିଛୁ। ଭୋକ ଲାଗିଲାଣି ଆମକୁ ଜଲ୍ଦି ବାହାର ଆମେ ଦେଖିକି ପଳେଇବୁ। ଏଥିରେ ସିଗ୍ନାଲ ଦେଲେ ଆମେ ଜାଣିବୁ ଯେ ଏଠି କିଏ ଅଛି ବୋଲି ଆମ ଛଡା। ଯିଏ ବି ଅଛ ଜଲ୍ଦି ଜଲ୍ଦି ବାହାର ମଶାଣି ଟା ଦେଖିପାରୁଥିବେ। ଜଲ୍ଦି ଜଲ୍ଦି ବାହାର ଜଲ୍ଦି ଜଲ୍ଦି ସିଗ୍ନାଲ ଆମକୁ ଦିଅ ଆମେ ପଳେଇବୁ ରାତି ଅଧିକା ହେଲା। ଭାଇ ଏ ଗଛ ମାନେ ମଶାଣି ଠୁ ଗଛ ଭୟାନକ ଦେଖା ଯାଉଛି କେଡେ କେଡେ ଗଛ ହେଇଛି ଦେଖୁଛୁ। ଏଟା କି ଗଛ ବେ? ଗୋଟେ ଆକାଶୀ ଶାଗୁଆନ।
ଯଦି ଆମ ଛଡା ଆଉ କିଏ ଅଛନ୍ତି ତାହେଲେ ଦୟାକରି ଏଇ ସିଗ୍ନାଲ ଟିକେ ଦିଅନ୍ତୁ ଆମ ଡିଭାଇସ ରେ, ଜାଣିବୁ ଯେ ଆପଣ ଏଠି ଅଛନ୍ତି ବୋଲି। ଡିଭାଇସ ପାଖକୁ ଆସିଲେ ସେଟା ସିଗ୍ନାଲ ଅଟୋମେଟିକ ସେପଟେ ସେଇଟା କଣ ବେ? କ୍ୟାପଚର ସେଇଟା ହିଁ ହେଇଯିବ। ମଶାଣି ନା କଣ? ଏଟା ଓହୋ, ବାଟ ନାହିଁ ଆଉ, ନହେଲେ ଭିତରୁ ଯାଇଥାନ୍ତା ନା। କୋଉ ପଟେ? ଏଇପଟେ ବାଟ ଅଛି? ପାଣି ଫୁଲ ପାଣି ହେଇଛି, ହେଇଯାଇଛି ଆମେ ବା। ଆସିଲା ବେଳକୁ ଚେକ୍ କରିନଥିଲେ କି? ଏସବୁ ଏ ସାଇଡିଆର ପାଣି ହେଇଯାଇଛି। ଏଠି କିଛି ଆକ୍ଟିଭିଟି ହିଁ ହଉନି, ତାହେଲେ ଜାଗା ଚେଞ୍ଜ ଚାଲ କରିଦବା। ଜାଗା ଚେଞ୍ଜ କର ଆଣ। ହଁ ଏଇ ସିଗ୍ନାଲ ଦେଇଥିଲା। କାଇଁ? ଟର୍ଚ୍ଚରେ ବି ସିଗ୍ନାଲ ଧରେ? ହୁଁ। ନା ଆମ ବାଟ ନାହିଁ ସିଗ୍ନାଲ ଆଗରେ, ଆସିଲା। କୁଆଡେ ପଶିବ? ନା ଏଠି ସିଗ୍ନାଲ କିଛି ଆସୁନି, ଯିବା। ଶଳା ମୁତୁଛି ମଶାଣି ଆଗରେ ବେହିଆ। ଏରା ଯଦି ସତରେ ରିଡିଙ୍ଗ ଟା ଆସିନଥାନ୍ତା, ଏ ସବୁ ଦୌଡିଥାନ୍ତେ ଅଟୋମେଟିକ। ସତରେ ରିଡିଂ ଆସିଲେ ମୁଁ ଆଗ ଦୌଡିଥାନ୍ତି। ଏବେ ମଜାକ ଭାବୁଛନ୍ତି। ମତେ ଜୋକ ଫୋକ ଲାଗିଗଲାଣି ତ। ଆସ ଯିବା ମଶାଣି ମୋବାଇଲ କତିରୁ। ମୋବାଇଲ ତମେ ପାଖରେ ରଖନି, ମୋବାଇଲ ଆସିଲେ ଏଇଟା ମିଟର ତ ଅନ୍ ହିଁ ଆସିବ। ମୋବାଇଲ ତାକୁ ଦେଇଦେ। ତୁ ପଛରେ ରହ, ତୁ ପୁରା ପଛରେ ରହ। ସେ ପଛରେ ରହିବ, ମୁଁ ମଝିରେ ଯିବି, ସିଏ ଆଗରେ ଯିବ, ଚାଲ। ସାପ ଫାପ ନାହାନ୍ତି? ଟର୍ଚ ଟା କଣ ପାଇଁ ଆଣିଛୁ କି ତୁ? ସାପ କଣ, ସାପକୁ ଟର୍ଚରେ ବାଡେଇବି ନା କଣ? ସେ ସାପ ନା କଣ ବା? ଆରେ ଦେଖିବୁ ଟର୍ଚ ମାରି, ଯଦି ଏ ଆଗରେ ଭାଇ ଥିବ ଏ ସାପ, ଭାଇ ଆମେ ରିଟର୍ଣ କରି ପଳେଇବା ଆଉଥରେ। କଣ? ଆଉ ବାଟ ଯିବା ଆଗକୁ? ବାଟ ଅଛି ଆଗକୁ ବା, ଚାଲୁନ। ଏଇ ଟିକେ ପଚାରିବା। ଏ ଦେଖଉଛି, ଦେଖଉଛି ସିଗ୍ନାଲ ଦେଖଉଛି ବେ। ଦେଖ ବେ ସିଗ୍ନାଲ ଦେଖଉଛି। ବାଡେଇଲେ ସିଗ୍ନାଲ ଦେଖଉଛି। ନା ଏ ଟର୍ଚ ଟା ପାଖରେ ଅଛି ନା, ଏ ଟର୍ଚ କୁ ଦେଖଉଛି। ଦେଖି ଦେଇ ମୁଁ ଟିକେ ଧରି ଦେଇ। ଏଇପଟେ ମଶାଣି ଥିଲା ଏଠି? ଯିବା ଆଗକୁ ନା କଣ ଯେ? ଚାଲ। ଭାଇ ସାପ ନ ବାହାରୁ। ହେଇ ସେଠି କଣ ବେ? କୋଉଠି? ଏଟା କଣଟା? ସେଟା କଣ ଗାଡିଆ ନା କଣ ବେ? ଗାଡିଆ ତ ସେଠି ବିଲଟା ଆଉ ଯେ। ନା ନା ଏଇ ଗଛ ପାଖରେ ଗୋଟେ କଣ ଦେଖାଗଲା। ଗଛ ଗୁଡା ପୁରା। ଏଠି ହାଣ୍ଡି କଣ? ଏଠି? ଭଗବାନ ତାଳ ଅଛି। ସତ ନା କଣ ବେ? ଯଦି ଆମ ଛଡା ଆଉ କିଏ ଅଛନ୍ତି ଏଠି, ତାହେଲେ ମେସିନ ଦ୍ଵାରା ରିଡ ଦିଅନ୍ତୁ। ତୁ ଟର୍ଚ ମାରୁଛୁ କୁଆଡେ? ପଛ ଆଡେ ଭୂତ ବାହାରିବ ଯଦି। ଦେଖ ଭିଡିଓ ଦେଖିଲୁ? ଯଦି ଆମ ଛଡା ଆଉ କିଏ ଅଛନ୍ତି, ତାହେଲେ ମେସିନ ଦ୍ଵାରା ରିଡ ଦିଅନ୍ତୁ। ମୁଁ ପଛରେ ରହିଛି, ମତେ ଦଉନୁ ଟର୍ଚ। ଆସୁ ତୁ ଆଡେ ଦଉନୁ, ପଛରେ ମତେ ବି ନେଇକି ପଳେଇବ, ଅନେଇଥିବୁ ବସିକି। ଏଇ ରିଡି ଆଉଛି, ଏଇ ହୁଁ ଛାଡି ଯାଉନି, ରିଡି ଆଉଛି। ଚାଲ ଚାଲ। ଯଦି ଆମ ଛଡା ଆଉ କିଏ ଅଛନ୍ତି ପାଖରେ, ତାହେଲେ ରିଡ ଦିଅ। ଚାଲିଲି। ଏବେ ରିଡ ଆସିଥିଲା। ଦେଖି। କଣ ସାଉଣ୍ଡ ହେଲା ଶୁଣିଲ? ମିଲି ଶୁଣିଲୁ? ଏପଟୁ ଚାଲିଲା ବେଳେ ସାଉଣ୍ଡ ଶୁଣା ଯାଉଛି। କୋଉଠୁ? ଏଇପଟୁ। ଏପଟୁ ଶୁଣା ଯାଉଛି।
ନାଇଁ ବେ ଏପଟୁ ଗଛ ସବୁ ଦେଖା କେମିତି ଗଛ ଦେଖ ଯୋଉ ତାଳ ଗଛ ଦେଖ ଏଇ ଦେଖ ରିଡି ହେଲା ଦେଖ ଆସିଲା ଦେଖ ନା ଦେଖ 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 କିଡୁ ଆସିଲା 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 ଭାଇ ଦେଖ ସତରେ ରିଡି ହେଲା ବି ଏ ବାଳ ଏଇ ଦେଖ ଏଇଠି ପୁରା ହୁଁ ଏଇଠି ପୁରା ହାଣ୍ଡି ଫାଣ୍ଡି ଦିଆଯାଇଛି ସେଇଠି ବାହାରିଲା ବୋଧେ ଆଉ ହାଣ୍ଡି ପାଖରେ ଏଇଠି ଆସୁଛି ନା ହବା ଦେଖିଲୁ ଉପରୁ ଦେଖିଲୁ ଏଇ ଭାଇ ଏଇଠି ରିଡି ହଉଛି ଏଇ ଜାଗାରେ ହିଁ ରିଡି ହଉଛି ଆଗକୁ ଟିକେ ଏଇଟା ଦେଖେଇଲୁ ନର୍ମାଲ ରିଡି ହଉଛି ଯଦି କିଏ ଆମ ଛଡା ପାଖ ଅଛ କିଏ ତାହେଲେ ଆଉ ଟିକେ ପାଖକୁ ଆସ ଆମ ଡିଭାଇସ ରେ ରିଡ୍ ଦିଅ ପୁରା ରେଡ୍ ଫୁଲ କରିଦିଅ ଯଦି ଆମ ଛଡା ଆଉ କିଏ ଅଛ ଏଇଠି ଖାଉଲା ଏଇଠି ଯଦି ଆମ ଛଡା ଆଉ କିଏ ଏଠି ଅଛ ତାହେଲେ ଆମ ଡିଭାଇସ ରେ ଆକ୍ଟିଭେଟ ହୁଅ ଏ ଡିଭାଇସ ଦ୍ୱାରା ଆମେ ଜଣାଅ ପୁରା ପାଖକୁ ଆସିଲେ ଏଇଟା ରେଡ୍ ଫୁଲ ହେଇଯିବ ଯିଏ ବି ଅଛ ଏ ଡିଭାଇସ ପାଖକୁ ଆସ ଏଇଠି ରେଡି ଆସିଲା ଏଇଠି ଏଇଠି ଦେଖିକି ଯିବୁ ହେଲା ଏଇଠି ଏଇଠି ଦେଖ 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 ଏଇଠି କଣ୍ଟିନ୍ୟୁସଲି ରିଡ୍ ହଉଛି ଦେଖାଉଛି ରେଡ୍ ହଉନି ଆଉ ଆଉ ବାହାରୁଛି ଟିକେ ଷ୍ଟ୍ରଙ୍ଗ ସିଗ୍ନାଲ ଆମକୁ ଦିଅ ଯଦି କିଏ ପାଖକୁ ଯିଏ ଆମ ପାଖରେ ଅଛି ତାହେଲେ ଟିକେ ଆଉ ଟିକେ ପାଖକୁ ଆସ ଭାଇ ଏଇ ଜାଗାରେ କଣ୍ଟିନ୍ୟୁସଲି ରିଡ୍ ଦଉଛି ହୁଁ ଗୋଟିଏ ଜାଗାରେ ଏଇଠି ହାଣ୍ଡି ଦିଆହେଇଛି ଏଇଠି ହାଣ୍ଡି ଏଇ ଦିଆହେଇଛି ର ଏଇଠି ରିଡି ଆସୁଛି ର ଆଉ ର କୋଉଠି ର ଆସୁନି ର ଏଇଠି ଏଇଠି ରିଡି ଆସୁଛି ପୁରା ଏଇଠି ହୁଁ ରିଡ୍ ଆଉଛି ମୁଁ ଜଷ୍ଟ ନର୍ମାଲ ଧରିଛି ଦେଖ ଜଷ୍ଟ ଖାଲି ଧରିଛି ଏଇ ଦେଖ ରିଡି ଆଉଛି ଦେଖୁଛୁ ଏଇପଟୁ ଆସୁଛି ଏଇପଟୁ ତାଳ ଗଛରେ ବସିକି ଅନେଇଛି କି ସେଇଟା ଯଦି ଆମ ପାଖରେ ଆଉ କିଏ ସତରେ ଅଛନ୍ତି ଏଇଠି ଅନେଇଲା ବେଳେ ତାହେଲେ ଦେଖାହେଲା ମେସିନ ଦ୍ୱାରା ଟିକେ ଆଚ୍ଛା ଅନେଇଲା ବେଳେ ଦେଖାହେଲା ଏଠି ଷ୍ଟ୍ରଙ୍ଗ ସିଗ୍ନାଲ ଦିଅନ୍ତୁ ତାଳ ଗଛଟା ଦେଖୁଛୁ କେମିତି ହେଇଛି ଯୋଉ ପାଣି ଗୁଡା ଯୋଉ ଲାଗିନି କି ଚିକ ଚିକ ଦେଖା ଯାଉଛି ତଳକୁ ଅନଉଥାଅ ଲାଇଟ୍ ମାରିଲା ସେତିକି ଅନେଇଲା ବେଳେ ଦେଖାଲା ସେ ପୁରା ଏଠି ବର୍ଷା ହେଇଛି ନା ନଗଦ ଏଇଠି ଏଇ ସିଗ୍ନାଲ ଆଉ ଦେଖୁଛଟି ଯଦି ଆମ ଛଡା ଆଉ କିଏ ଅଛନ୍ତି ତାହେଲେ ଟିକେ ରେଡ୍ ଦିଅନ୍ତୁ ରେଡ୍ ସିଗ୍ନାଲ ଟିକେ ପାଖକୁ ଆସିଲେ ଏଇଟା ପୁରା ସିଗ୍ନାଲ ଫୁଲ ହେଇଯିବ ଅଛନ୍ତି ବୋଲି ତ ଜଣା ପଡୁଛି କିନ୍ତୁ ଆଉ ଟିକେ ପାଖକୁ ଆସିଲେ ଭଲ ହୁଅନ୍ତା ରାତି ବହୁତ ହେଲା ଚାଲ ଏଇ ଆଇଲା ଟିକେ ପାଖକୁ ଆସନ୍ତୁ ମେସିନ ପାଖକୁ ଆସନ୍ତୁ ଆମେ କିଛି କ୍ଷତି କରିବାକୁ ଆସିନୁ ଜଷ୍ଟ ଗୋଟେ ଘୋଷ୍ଟ ହଣ୍ଟେଡ ଇଏ ଡିଟେକ୍ଟେଡ କରିବାକୁ ଆସିଛୁ ଆସ ବାହାରକୁ ଆସ ସିଗ୍ନାଲ ଆସୁଛି କିନ୍ତୁ ଷ୍ଟ୍ରଙ୍ଗ ସିଗ୍ନାଲ ଆସୁନି ତ ଏଠି ପଳେଇବା ଠିକ ଦେଖିବେ ଚାଲ କୁଦିବ ଦେଖିବି ହୁଁ ଆଁ ଏଠିକି ସିଗ୍ନାଲ ଆଉଛି କିଛି କି ସିଗ୍ନାଲ ନାହିଁ ଭାଇ ସେଠି ସିଗ୍ନାଲ ଆଗକୁ ଲିଟରେଲି ଟିକେ ଯିବା ଆସିଲା କି ଆଗକୁ ଟିକେ ଯିବା ହଁ ସେ ଯୋଉ ଦେଖଉଥିଲା ଭୂତ ତାର ଚାର୍ଜ ନାହିଁ ନା ନା କମ୍ ଚାର୍ଜ ଭାଇ ଲିଟରେଲି ଆସିଲା ମାନେ ସତରେ ମାନେ କିଛି ପାଇଁ କିଛି ମୋବାଇଲ ପାଖରେ ନାହିଁ କିଛି ନାହିଁ କିଛି କିନ୍ତୁ ନାହିଁ ପୁରା ଆସିଲା କିନ୍ତୁ ଷ୍ଟ୍ରଙ୍ଗ ଆସିଲାନି ସିଗ୍ନାଲ ଆସିଲା ପୁରା କିଏ ତ ଅଛି କିନ୍ତୁ ପାଖକୁ ଆସୁନଥାଏ ଏଇ ଯେମିତି ନାଲି ଜଳିଆ କଥା ଯେମିତି ମୋବାଇଲ ଦେଖି
ମୋବାଇଲ ପାଖକୁ ଆସିଲେ ଏଇଟା ଆମ ମୋବାଇଲରେ ସୁଟ୍ ହଉଛି। ମୋବାଇଲ ଆଡେ ଦେ ମୋବାଇଲ ଆସିଲେ ଯେମିତି ଏଠି ପୁରା ନାଲି ଜଳି ଯାଉଛି ଦେ ସେଇଠି। ମୋବାଇଲ ପାଖରେ ପୁରା ରେଡ୍ ପୁରା। ସେ ଚାଲିଲେ ଚାଲଉନି ତ ସେଇଠି। ଆସିଲା। ହଁ ଏଇ ଯେମିତି ରେଡ୍ ଆସୁଛି ସେଠି ବିନା ମୋବାଇଲରେ ପୁରା ଗ୍ରୀନ୍ ଆସିଥିଲା ପୁରା ଏମିତି। ନେ ତ ପାର୍ଟ 2 ଭିଡିଓଟା ନେକ୍ସଟ ଲୋକେସନରେ କରିବୁ ଯେହେତୁ ବର୍ଷା ଯୋଗୁରୁ କାଦୁଅ ମାଦୁଅ ଯୋଗୁରୁ ବର୍ଷା ହଉଛି କାଦୁଅ ସବୁଆଡେ ପାଣି ଯାଇ ହଉନି ତା ପାଣି ଯୋଗୁରୁ ଭିତରକୁ। ଭିଜିଟ କରିପାରିଲୁନି। ତ ନେକ୍ସଟ ପାର୍ଟକୁ ଏଇଟା ଆଉ ଗୋଟେ ସର୍ଟରେ ଆଣିବୁ। ତ ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ସହିତ ସବସ୍କ୍ରାଇବ ମଧ୍ୟ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଯଦି ଆପଣଙ୍କ ଏରିଆରେ ଏମିତି କିଛି ଘୋଷ୍ଟ ଏରିଆ ଅଛି ଯଦି ନା କଣ। ଆମେ ନିଶ୍ଚିନ୍ତ ମିଡନାଇଟରେ ଭିଜିଟ କରିବୁ। ସେ ପର୍ଯ୍ୟନ୍ତ ରହୁଛୁ। ପୁରା ରାତି ଜୟ ଜଗନ୍ନାଥ। ଗୋଟେ ଦିଟା ରାତିରେ ପୁରା।